ଆସିବା ପରବର୍ତ୍ତୀ ବଡ଼ ଖବରକୁ। ବ୍ରହ୍ମପୁରରେ 7 ବର୍ଷର ଶିଶୁ ଅପହରଣ ପରେ ହତ୍ୟା ଘଟଣା। ସମ୍ପର୍କୀୟ ମାମୁଁ ଛାତ୍ରକୁ ଅପହରଣ କରି ନେଇ ହତ୍ୟା କରିଥିବା ସ୍ୱୀକାର କରିଛି। ଶିଶୁର ମାଆକୁ ପ୍ରେମ ନିବେଦନ କରିବା ପରେ ବିଫଳ ହେବାରୁ ଶିଶୁକୁ ହତ୍ୟା କରିଥିବା ସ୍ୱୀକାର କରିଛି ଅଭିଯୁକ୍ତ। ଗୋଷାଣୀ ନୂଆଗାଁ ଥାନା ପୋଲିସ ଏତଲା ପାଇବା ପରେ ଅଭିଯୁକ୍ତକୁ ଗିରଫ କରିବେ ପଚରାଉଚରା କରୁଛି। ବ୍ରହ୍ମପୁର ଗୋଷାଣୀ ନୂଆଗାଁ ଥାନା ଅଧୀନସ୍ଥ ସଦାନନ୍ଦ ବିହାର ସପ୍ତମ ଲେନ୍ରେ ଜଣେ ପ୍ରଥମ ଶ୍ରେଣୀ ଛାତ୍ରଙ୍କ ଅପହରଣ ପରେ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଛି। ସମ୍ପୃକ୍ତ ଅଭିଯୁକ୍ତ ଜଣକୁ ପୋଲିସ ଚିହ୍ନଟ କରିବା ପରେ ଥାନାକୁ ଆଣି ଅଟକ ରଖି କ୍ରମାଗତ ଜେରା ଚାଲିଥିବା ଜଣାପଡ଼ିଛି। ହତ୍ୟାର ପଛର କାରଣ କ'ଣ ରହିଛି ସେ ନେଇ ପୋଲିସ ଖୋଳତାଡ଼ କରିଥିବା ଜଣାପଡ଼ିଛି। ତେବେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ନିର୍ଦ୍ଦେଶାକ୍ରମେ ଦୁଇ ଜଣ ଏସ୍ପି ଶାନ୍ତନୁ ଦାସ, ପ୍ରଭାତ ରାଉତରାୟ ଏବଂ ଗୋଷାଣୀ ନୂଆଗାଁ ଥାନା ଆଇଆଇସି କୁଳମଣି ସେଠୀଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଘଟଣାର ତଦନ୍ତ କରାଯାଉଛି। ଅଭିଯୋଗ ମୁତାବକ ଗତ ଜାନୁଆରୀ 12ରେ ସଦାନନ୍ଦ ବିହାର ସପ୍ତମ ଲେନ୍ ଭଡ଼ା କରି ରହି ଆସୁଥିବା ନିରୁପମା ଆଚାର୍ଯ୍ୟଙ୍କର 7 ବର୍ଷର ପୁଅ ଅଂଶୁମାନଙ୍କୁ ସମ୍ପର୍କୀୟ ମାମୁଁ ଦେବାଶିଷ ପଣ୍ଡା ସ୍କୁଲ ଛାଡ଼ିବା ଲାଗି ନେଇଥିଲେ। ହେଲେ ବିଳମ୍ବିତ ସମୟ ଯାଏଁ ଅଂଶୁମାନ କିମ୍ବା ତାକୁ ଛାଡ଼ିବାକୁ ନେଇଥିବା ଦେବାଶିଷଙ୍କର କୌଣସି ସନ୍ଧାନ ନ ମିଳିବାରୁ ଗୋଷାଣୀ ନୂଆଗାଁ ଥାନାକୁ ଯାଇ ନିରୁପମା ଇତଲା ଦେଇଥିଲେ। କେସ୍ ନମ୍ବର 3/19 ପୋଲିସ ଏକ ଅପହରଣ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ସୋମବାର ଛତ୍ରପୁର ନିକଟରୁ ଅଂଶୁମାନ ବିଦ୍ୟାଳୟ ପରିଚୟପତ୍ର ଏବଂ ହଳଦିଆ ପଦର ବ୍ରିଜ୍ ନିକଟରୁ ଏକ ସ୍କୁଟି ଏବଂ ରକ୍ତଭିଜା ସାର୍ଟକୁ ପୋଲିସ ଜବତ କରିଥିଲା। ରକ୍ତଭିଜା ସାର୍ଟକୁ ଦେଖି ଅଂଶୁମାନଙ୍କୁ ହତ୍ୟା କରାଯାଇଥିବା ପୋଲିସ ଅନୁମାନ କରି ତଦନ୍ତର ବିଭିନ୍ନ ଦିଗକୁ ବଢ଼ାଇଥିଲା। ସ୍ୱତନ୍ତ୍ର ଟିମ୍ ମାଧ୍ୟମରେ ଅଭିଯୁକ୍ତକୁ ପୋଲିସ କାବୁ କରିଦେଇଥିବା ବେଳେ ମାରାଥନ ଜେରା ଚାଲିଥିବା ପୋଲିସ ପକ୍ଷରୁ ଜଣାଯାଇଛି। ତେବେ ଯୁବକ ଜଣକ ହତ୍ୟାସ୍ଥଳ ଏବଂ ହତ୍ୟା ପରେ ଶବ କେଉଁଠି ଲୁଚାରିଛି ତାହା ଜାଣିବା ପରେ ହତ୍ୟାରେ ବ୍ୟବହୃତ ଅସ୍ତ୍ରଶସ୍ତ୍ର ଜବତ କରାଯିବ ବୋଲି ପୋଲିସ କହିଛି।